ନୂଆବର୍ଷ 2025, ଆମେ ତାକୁ ଇଂରେଜ ନୂଆବର୍ଷ କହିଥାଉ। ଇଂରେଜ ନୂଆବର୍ଷ 2025ରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। 2025 ଆମ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ଆପଣଙ୍କ ଚ୍ୟାନେଲରେ ମଧ୍ୟ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରିବି। ପ୍ରଭୁ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତଙ୍କୁ, ପୃଥିବୀରେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସୁଖ ଆଉ ସମୃଦ୍ଧି ଆଉ ସବୁଠୁ ବଡ଼ ଜିନିଷ ହେଉଛି ସ୍ୱାସ୍ଥ୍ୟ ସମସ୍ତଙ୍କର ଭଲ ରହୁ। କିଛି ନାହିଁ, ସବୁଯାକ ହେଉଛନ୍ତି, ସମସ୍ତେ ହେଉଛନ୍ତି ଓଡ଼ିଆ। ଆଉ ମୋର ସବୁ ଓଡ଼ିଶାର ସମସ୍ତ ଜନସାଧାରଣ ବହୁତ ଭଲରେ ରୁହନ୍ତୁ, ଏତିକି ହିଁ ପ୍ରାର୍ଥନା କରିବି। ଯେହେତୁ ବିଧାୟିକା ବିଞ୍ଝାରପୁରର, ବିଞ୍ଝାରପୁରର ଜନସାଧାରଣଙ୍କୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ। ବିଞ୍ଝାରପୁରର ଜନସାଧାରଣ, ମୁରବୀ, ଛାତ୍ର, ଯୁବକ, ମହିଳା ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। 2025 ମସିହା ସମସ୍ତଙ୍କ ପାଇଁ ସୁଖମୟ, ଶୁଭମୟ ହେଉ। ଆମକୁ ଗଭର୍ଣ୍ଣମେଣ୍ଟ ସହଯୋଗ କରନ୍ତି। ଆମେ ଯାହା ଦେଇଛୁ ପ୍ରୋଜେକ୍ଟ, ଯଦି ଆସେ, ଗଭର୍ଣ୍ଣମେଣ୍ଟ ଯଦି ସହଯୋଗ କରିବ। କରିଛୁ, ଆମେ ବହୁତ କଥା ଆପିଲ୍ କରିଛୁ ଗଭର୍ଣ୍ଣମେଣ୍ଟ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ଆମେ ଆନ୍ଦୋଳନ ସବୁବେଳେ ସରକାରଙ୍କ ବିରୁଦ୍ଧରେ। ସରକାର ଯେଉଁଠି ଭୁଲ କଥା କରୁଛନ୍ତି, ଆମେ ଆନ୍ଦୋଳନ କରିବୁ। ଯେଉଁଠି ଠିକ୍ କଥା କରିବୁ, ସରକାରଙ୍କୁ ସହଯୋଗ କରିବୁ। ନୂଆବର୍ଷ ଉପଲକ୍ଷେ ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ ସମସ୍ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ଆଶୀର୍ବାଦ ଦିଅନ୍ତୁ, ପ୍ରତ୍ୟେକ ଓଡ଼ିଶାବାସୀ ସୁଖୀ ରୁହନ୍ତୁ, ସମୃଦ୍ଧ ହୁଅନ୍ତୁ। ମୁଁ ଆଶା କରେ ଏ ବର୍ଷ ପ୍ରାକୃତିକ ବିପର୍ଯ୍ୟୟରୁ ମୁକ୍ତ ବର୍ଷ ହେବ ଏବଂ ଏ ବର୍ଷ ଅନେକ ସମ୍ଭାବନାକୁ ନିମନ୍ତ୍ରଣ କରିବ। ଆଶା କରାଯାଉଥିଲା, ନିଶ୍ଚିତ ବି ଥିଲା ଯେ ଖୁବ୍ ଭଲ ଫସଲ ହେବ, କିନ୍ତୁ ଶେଷ ସମୟରେ ଅଦିନିଆ ବର୍ଷା ଆସିଲା, ଉପକୂଳବର୍ତ୍ତୀ ଓଡ଼ିଶାକୁ ପ୍ରଭୂତ ଭାବରେ କ୍ଷତି ସାଧନ କଲା। ଧାନ ଫସଲ ବ୍ୟାପକ ଭାବରେ କ୍ଷତି ହେଲା। ଚାଷୀମାନେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମାନସିକ ଭାରସାମ୍ୟ ହରେଇ କିଛି ମୃତ୍ୟୁ ବି ଆତ୍ମହତ୍ୟା। ଅତ୍ୟନ୍ତ ଦୁଃଖଦ ଘଟଣା। ଭାବି ସେ ହୃଦୟର କଥା ବୁଝନ୍ତୁ, ବାସ୍ତବତା ବୁଝନ୍ତୁ, ଆବଶ୍ୟକତା ଅନୁସାରେ କ୍ଷତିପୂରଣ ଦିଅନ୍ତୁ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଯେ ଚାଷୀଙ୍କ ପାଇଁ ଆଉ ବିପତ୍ତି ନ ଆସୁ। 25 ବର୍ଷ ବିପତ୍ତି ମୁକ୍ତ ବର୍ଷ ହେଉ। ପ୍ରଭୁ ଜଗନ୍ନାଥ ସବୁବେଳେ ଓଡ଼ିଶା ଏବଂ ବିଶ୍ୱର ଜଗତର ଜଗନ୍ନାଥ, ସିଏ ସମସ୍ତଙ୍କୁ ଘଣ୍ଟ ଘୋଡ଼ାନ୍ତୁ ଏବଂ 2025 ସମସ୍ତଙ୍କର ସୁଖମୟ ଜୀବନଯାପନ ହେଉ, ଓଡ଼ିଶାର ବିକାଶ ହେଉ, ଏ ଅଞ୍ଚଳର ଯାହା ଅସୁବିଧା ସୁବିଧା ସବୁ ପୂର୍ଣ୍ଣ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ଆମେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇଥାନ୍ତୁ ଏବଂ ବିଶ୍ୱ ଶାନ୍ତି ରଖିଥାନ୍ତୁ। ସମସ୍ୟା ସବୁବେଳେ ଲାଗି ରହିଥାଏ। ବିଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ବହୁତ ଓଡ଼ିଶାର ବିକାଶ କରିଛନ୍ତି। ତାଙ୍କ ସହିତ ମଧ୍ୟ ବିଧାୟକ, ମେୟର ଏବଂ କାମ ମଧ୍ୟ କରିଛନ୍ତି। କେଉଁଠି କିଛି ଯଦି ଅସୁବିଧା ଅଛି, ଆମେ ନିଶ୍ଚିନ୍ତ ଭାବରେ ଜନସାଧାରଣ ନେଇକି ସବୁବେଳେ ସମସ୍ୟାରେ ଆମେ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସମାଧାନ ହେଉଛି। ଆଗକୁ ଯଦି କୌଣସି ସମସ୍ୟା ଆସିବ, ନିଶ୍ଚିତ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ପିଏମ୍ ମୋଦିଜୀ ତାଙ୍କର କାମ ଶୈଳୀ କରୁଛନ୍ତି। ତାଙ୍କର ଯେଉଁ ନୂଆ ସରକାର ଓଡ଼ିଶାରେ ଆସିଛନ୍ତି, ସେ କାମ ଧାରା ଏବେ ଧରି ନାହାନ୍ତି। ସେ ତାଙ୍କୁ ସମୟ ଲାଗିବ କାମ। ମୋର ଅନୁରୋଧ ତାଙ୍କୁ ରହିବ, ଯେଉଁ ବିକାଶ ଧାରାରେ ଯେମିତି ନବୀନ ବାବୁ କରୁଥିଲେ, ସେଇ ବିକାଶ ଧାରାକୁ ଆଧାର କରି ଯଦି କାମ କରିବେ, ନିଶ୍ଚିନ୍ତ ସଫଳ ହେବେ। ମୋ ନାଁ ଯୋଗୀ ମହାରାଜ। ଶ୍ରୀମା ହରିପ୍ରିୟା ଆଶ୍ରମର ମୁଁ ଅଧ୍ୟକ୍ଷ। ଆଉ ଆମ ଆଶ୍ରମରେ ବହୁତ president, vice president, secretary, general secretary, କୋଷାଧ୍ୟକ୍ଷ, ଅନେକ ଜଣ ଭାଇମାନେ ଅଛନ୍ତି ଆଉ ଶହ ଶହ ମେମ୍ବର ଅଛନ୍ତି। ଆମର କାମ ହେଲା ମାନବ ସେବା ହିଁ ମାଧବ ସେବା। ଆଜି ସାରା ଭାରତରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଯେ ହିନ୍ଦୁ ଧର୍ମକୁ ଦୁର୍ବଳ କରିବା ପାଇଁ ଇସଲାମ ଆଉ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରି ଆମର ନିରୀହ, ଅସହାୟ, ଗରିବ ଗୁରୁବା, ଆଦିବାସୀମାନଙ୍କୁ ଲୋଭ ଲାଳସା ଦେଖେଇ, ପ୍ରଲୋଭନ ଦେଖେଇ ଯେଉଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେ ଧର୍ମ ପରିବର୍ତ୍ତନକୁ ରୋକିବା, ତା ସହିତ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ଆଉ ସମସ୍ତ ଗରିବ ଗୁରୁବା, ଅସହାୟ ଝିଅମାନଙ୍କୁ ବାହାଘର କରିବା, ଅସହାୟ ପୁଅମାନଙ୍କୁ ପାଠ ପଢ଼ାଇବା ଆଉ ଯେକୌଣସି ଦୈବୀ ଦୁର୍ବିପାକ, ବନ୍ୟା ବାତ୍ୟାରେ ଅସହାୟ ଗ୍ରାମମାନଙ୍କୁ ଯାଇକି ସେମାନଙ୍କର ପରିସ୍ଥିତିକି ବୁଝି ସେମାନଙ୍କୁ ଆର୍ଥିକ ଆଉ ଖାଦ୍ୟ ପୋଷାକ ସହଯୋଗ କରିବା। ମାନବ ସେବା ହିଁ ମାଧବ ସେବା। ଏ କାର୍ଯ୍ୟକ୍ରମ ଆମର ଜାରି ରହିଛି ଆଉ ଜାରି ରହିବ। ଆଜି ଆମେ ଭୁବନେଶ୍ୱର ଆସିଛୁ। ସମସ୍ତ ଲୋକପ୍ରତିନିଧିମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଆମ ଆଶ୍ରମ ତରଫରୁ ଯେଉଁ ଗୀତା ଡାଇର ଆଉ ଭଗବାନ ଶ୍ରୀରାମଙ୍କର ଛବି ଥାଇ, ଆଧ୍ୟାତ୍ମିକ ଭାବ ଲେଖା ଥାଇ ନୂତନ ବର୍ଷର ଅଭିନନ୍ଦନ ପତ୍ରକୁ ବାଣ୍ଟିକି ଯିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।